ନମସ୍କାର ଦର୍ଶକ ବନ୍ଧୁ, ଆଜି ଆଉ ଏକ ନୂଆ ବିଷୟ ନେଇ ଆମେ ଆସିଛୁ ଆପଣଙ୍କ ସମ୍ମୁଖକୁ। ତେବେ ଆଜିର ବିଷୟଟି କୋହିନୂର ହୀରା ଉପରେ ଆଧାରିତ। ତେବେ କ'ଣ ସତରେ ଭାରତକୁ ଫେରିବ କୋହିନୂର ହୀରା? ତେବେ ହୀରାଟି ଭାରତକୁ ଫେରିବ କି ନାହିଁ ଏ ବିଷୟରେ ଜାଣିବା ପୂର୍ବରୁ ଆମେ ନଜର ପକାଇବା ହୀରାକୁ ନେଇ ଯୋଡ଼ି ରହିଥିବା କିଛି ରହସ୍ୟ ଏବଂ ଇତିହାସ ଉପରେ। ତେବେ ହୀରାଟି ଅଛି କେଉଁଠି, ହୀରାଟିର ଦରଦାମ କେତେ ଏବଂ ତାହାର ଆୟତନ ବା ରଙ୍ଗ କିପରି, କେତେ ଓଜନର ହୋଇଥାଏ, ଚାଲନ୍ତୁ ଖୋଜିବା ଏସବୁ ପ୍ରଶ୍ନର ଉତ୍ତର। ଆଜି ଆମେ ଜାଣିବା କୋହିନୂର ହୀରାର ନାମକରଣ ଏବଂ କୋହିନୂରର ମାନେ କ'ଣ। ତେବେ କୋହିନୂରର ମାନେ ହେଲା ଆଲୋକମୟ ପାହାଡ଼ ବା ଯେଉଁ ପାହାଡ଼ରୁ ସଦାସର୍ବଦା ଆଲୋକ ଚମକୁଥାଏ। ହୀରାଟିକୁ ଓଲଟାଇ ରଖିଲେ ତାହା ଠିକ୍ ପାହାଡ଼ ସଦୃଶର ଦେଖାଯାଇଥାଏ ଏବଂ ଆଲୋକ ପଡ଼ିବା ମାତ୍ରେ ତାହା ଚମକି ଉଠିଥାଏ। ତେଣୁ ଏହାର ନାମ କୋହିନୂର ରଖାଯାଇଥିଲା। ତେବେ ଆଗକୁ ଜାଣିବା ଆମେ କୋହିନୂରର ନାମକରଣ କିଏ କରିଥିଲେ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଯଦି ଏହା ପୃଥିବୀର କେବଳ ଗୋଟିଏ ମାତ୍ର ହୀରା, ତେବେ ଏହାର ଦାମ କେତେ ହେଇଥିବ? ତେବେ ଏ ହୀରାଟି ବିକ୍ରି ପାଇଁ ନଥିବାରୁ ଏହାର ଦରଦାମ ନିର୍ଣ୍ଣୟ ହୋଇନାହିଁ। ଯେହେତୁ ଏହା ଏକ ଅମୂଲ୍ୟ ସମ୍ପଦ, ତେଣୁ ସେ ହିସାବରେ ଏହାର ଦାମ ମଧ୍ୟ ଅତୁଳନୀୟ ହୋଇଥିବ। ଏ ହୀରାଟି ପ୍ରଥମେ 793 କ୍ୟାରେଟ୍ର ଥିଲା ଏବଂ ଏହା ଏବେ 105.60 କ୍ୟାରେଟ୍ରେ ରହିଯାଇଛି, ଯାହାର ଓଜନ 21.12 ଗ୍ରାମ ଅଟେ। ତେବେ ଏହା ହେଉଛି ପୃଥିବୀର ସବୁଠାରୁ ବଡ଼ ଏବଂ ଖାସ୍ ହୀରା। ତେବେ ଆଗକୁ ଜାଣିବା ଆମେ ଏହାର ପରିବର୍ତ୍ତନ କେମିତି ହେଲା, ହୀରାଟି ଏବେ କେଉଁଠି ଅଛି, ଏହା ସଭିଙ୍କ ମନରେ ପ୍ରଶ୍ନ ଥିବ। ହୀରାଟି ଅଛି ବ୍ରିଟେନର ରାଜଧାନୀ ଲଣ୍ଡନରେ ଥିବା ରାଜ ପରିବାର ପାଖରେ। ରାଣୀ ଏଲିଜାବେଥଙ୍କର ମୁକୁଟରେ ଏବେ ସେ ଶୋଭା ପାଉଛି। ତେବେ ହୀରାର ଇତିହାସକୁ ଗଲେ ଜଣାଯାଏ ଯେ ହୀରାଟି ମିଳିଥିଲା ଆମ ଭାରତରୁ, କୃଷ୍ଣା ନଦୀ କୂଳରେ ଥିବା କଲ୍ଲୁର ମାଇନ୍, ଯାହାକି ଏବେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲାରେ ଅବସ୍ଥିତ। ଇତିହାସ ଅନୁସାରେ ବାବର ଯୁଦ୍ଧ ଜିତି ତାଙ୍କ ସମୟରେ ରାଣୀଙ୍କ ପାଇଁ ଏକ ସିଂହାସନ ବନାଇଥିଲେ, ଯାହାର ନାମ ଥିଲା ମୟୂର ସିଂହାସନ। ସେଠାରେ ପ୍ରାୟ 5ରୁ 6 କେଜି ପର୍ଯ୍ୟନ୍ତ ସୁନାର ପ୍ରଲେପ ଦିଆଯାଇଥିଲା ଏବଂ ଏପରି ଶୁଣାଯାଏ ଯେ କୋହିନୂର ହୀରାକୁ ମଧ୍ୟ ଏହି ସିଂହାସନରେ ବ୍ୟବହାର କରାଯାଇଥିଲା। ବାଦଶାହ ଔରଙ୍ଗଜେବ ହୀରାଟିର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଜଣେ ହୀରା କାରିଗର ବୁର୍ଜିଆକୁ ଦେଇଥିଲେ। ହେଲେ କୌଣସି କାରଣବଶତଃ ତାହା ଖଣ୍ଡ ଖଣ୍ଡ ହୋଇଯାଇଥିଲା। ଯାହା ପ୍ରଥମେ 793 କ୍ୟାରେଟ୍ ଥିଲା, ତାହା ଏବେ ମାତ୍ର 105 କ୍ୟାରେଟ୍ରେ ରହିଗଲା। ତେଣୁ ରାଜା ଔରଙ୍ଗଜେବ ସେ ସମୟରେ ବୁର୍ଜିଆ ଠାରୁ 10,000 ଟଙ୍କା ଜରିମାନା କରିଥିଲେ। 1730 ମସିହାରେ ନାଦିର ଶାହା ଦିଲ୍ଲୀକୁ ନିଜର ହାତମୁଠାକୁ ଆଣିଥିଲେ। ତେଣୁ ହୀରାଟି ମଧ୍ୟ ତାଙ୍କ ଅଧୀନକୁ ଆସିଯାଇଥିଲା। ତେବେ ଏ ହୀରାଟିର ନାମକରଣ ନାଦିର ଶାହା କରିଥିଲେ। ସେ ଏହାର ନାମ କୋହିନୂର ବୋଲି ରଖିଥିଲେ। ତେବେ ନାଦିର ଶାହାଙ୍କ ମୃତ୍ୟୁ ପରେ ତାଙ୍କ ମନ୍ତ୍ରୀ ଅହମ୍ମଦ ଶାହା ଦୁରାନୀଙ୍କ ହାତକୁ ଆସିଥିଲା ହୀରା। ଏହାପରେ ତାଙ୍କ ବଂଶଜ ଶାହା ସୁଜା ଦୁରାନୀ ହୀରାଟିକୁ ରାଜା ରଞ୍ଜିତ ସିଂଙ୍କୁ ଦେଇଦେଇଥିଲେ। ପ୍ରତିବଦଳରେ ରଞ୍ଜିତ ସିଂ ଦୁରାନୀଙ୍କୁ ଆଫଗାନିସ୍ତାନ ଯୁଦ୍ଧରେ ଜିତିବାରେ ସାହାଯ୍ୟ କରିଥିଲେ। ତେବେ 1849ରେ ବ୍ରିଟିଶମାନେ ଯେତେବେଳେ ପଞ୍ଜାବକୁ ଅକ୍ତିଆର କଲେ, ସେତେବେଳେ ରଞ୍ଜିତ ସିଂଙ୍କ ବଂଶଜ ଦୁଲୀପ ସିଂ ଶାସନ କରୁଥିଲେ। ସେ ହୀରାଟିକୁ ଲଣ୍ଡନ କୁଇନ୍ଙ୍କୁ ଗିଫ୍ଟ କରିଥିଲେ। ତେବେ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କୋହିନୂର ହୀରା କ'ଣ ସତରେ କେବେ ଭାରତକୁ ଫେରିବ? ଚାଲନ୍ତୁ ଭାରତ ସରକାର କ'ଣ କହେ ଏ ବିଷୟରେ ଟିକେ ନଜର ପକାଇବା। 2016ରେ ସୁପ୍ରିମକୋର୍ଟରେ ଭାରତ ସରକାର ନିଜର ପକ୍ଷ ରଖି କହିଥିଲା ଯେ ହୀରାଟି ବ୍ରିଟିଶମାନେ ଚୋରି କରି ନେଇନଥିଲେ, ବରଂ ରାଜା ରଞ୍ଜିତ ସିଂ ତାକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଗିଫ୍ଟ କରିଥିଲେ। ତେଣୁ ବ୍ରିଟିଶମାନଙ୍କୁ ବାଧ୍ୟ କରାଯାଇପାରିବ ନାହିଁ କି ସେମାନେ ହୀରାଟିକୁ ଭାରତକୁ ଫେରାଇ ଦିଅନ୍ତୁ। ହଁ, ନିଜର ବିବେକ ଅନୁସାରେ ଚାହିଁଲେ ବ୍ରିଟିଶ ହୀରାଟିକୁ ଭାରତକୁ ଦେଇଦେଇପାରେ, ହେଲେ ଏହାର ସମ୍ଭାବନା ଖୁବ୍ କମ୍। ତେଣୁ ଆଶା ନ ରଖିବା ଭଲ ଯେ ହୀରାଟି ନିକଟ ଭବିଷ୍ୟତରେ କେବେ ଭାରତକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା କୋହିନୂର ହୀରାର କାହାଣୀ। ଆପଣମାନଙ୍କୁ ଏହି ମଜାଦାର ଷ୍ଟୋରିଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଅନେକ ମଜାଦାର ଷ୍ଟୋରି ନେଇ ଆମେ ପୁଣି ଆପଣଙ୍କ ସାମ୍ନାକୁ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।